ଯେତେବେଳେ ଆସିଥିଲି ମୋର ଲାଷ୍ଟ ମନ୍ଥରେ, ସେତେବେଳେ ମୁଇଁ ବେଦାନ୍ତ ବିଷୟରେ ମୋର ପର୍ଟିକୁଲାର ବକ୍ତବ୍ୟ ଥିଲା ମୋର କର୍ମୀ ସମ୍ମିଳନୀରେ। ମୁଇଁ କହିଥିଲି ସେତେବେଳେ ଯେ ଯେନ୍ ମାନେ ବେଦାନ୍ତ ଯେନ୍ ଏରିଆରେ ପ୍ଲାନ୍ କରିଛି ଏବଂ ତାଙ୍କର ଯେନ୍ CSR ଆକ୍ଟିଭିଟିଜ୍ ଲାଗି ଯେନ୍ ଫଣ୍ଡ ତାଙ୍କର ରହିଛି ଜେନେରାଲି, ସେଇଟା ସେ ଅଞ୍ଚଳର ବିକାଶ ଲାଗି ନିୟୋଜିତ ହେବାର କଥା। ଦ୍ୱିତୀୟରେ ମୁଇଁ କହିଥିଲି ଯେ ଯେନ୍ ପରିବାରର ଜମି ଆଉ ଯାଇଛେ ବେଦାନ୍ତ ଉପାୟ କରିଛେ ଏବଂ ଯେନ୍ ମାନେ ଶିକ୍ଷିତ ଅଛନ୍, କି ଅଣଶିକ୍ଷିତ ବି ଯେନ୍ ମାନେ ଅଛନ୍, ସ୍କିଲ୍ ଆଉ ଅନ୍ସ୍କିଲ୍ ସେମାନଙ୍କୁ ବେଦାନ୍ତରେ ଚାକିରି ଦିଆଯିବ। ତୃତୀୟ ମୋର ଥିଲା ଯେ ସେମାନଙ୍କୁ ଆନୁଷାଙ୍ଗିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦିଆଯିବ, ସେମାନଙ୍କ ପିଲାମାନଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରାଯିବ। ଏଇ ଜିନିଷକେ ନେଇକରି ମୁଁ କହିଥିଲି ଆଗାମୀ ଦିନରେ ଆମର ଲଢ଼େଇ ହେବା, ଏବଂ ଏଇଟା ବି କହିଥିଲି ଯେ କଳାହାଣ୍ଡି ଲିଡ଼ରମାନେ ଯେନ୍ମାନେ ବିଗତ ଦିନମାନଙ୍କର ଅଛନ୍, ସେମାନେ ଲାଞ୍ଜିଗଡ଼ର ସମସ୍ୟାକୁ ଅଣଦେଖା କରିଛନ୍। ସବୁବେଳେ କମ୍ପାନୀ କୌଣସି ନା କୌଣସି ଆଳରେ କମ୍ପାନୀ ରାଜନୀତିରେ ପ୍ରବେଶ କରିଯାଇଛେ ବୋଲିକରି ମୁଁ ଉପଲବ୍ଧି କରୁଛେ। ଯେତେବେଳେ ନିର୍ବାଚନ ଆସିଛି ସେତେବେଳେ କମ୍ପାନୀ ବିଷୟରେ ଚର୍ଚ୍ଚା ଆସିଛି, କମ୍ପାନୀ ଚାହିଁଲେ ଇ ଏରିଆର MLA ଜିତିବେ, କମ୍ପାନୀ ଚାହିଁଲେ ଏରିଆରେ MLA ହାରିବେ, ଏଇଟା ଚର୍ଚ୍ଚା ଆସିଛି, ଏଇଟା ଆପଣମାନେ ଶୁଣିଥିବେ, ଏଇଟା ମୁଇଁ ବି ଶୁଣିଛେ ନିର୍ବାଚନ ଥିଲା ସମୟରେ। ଦ୍ୱିତୀୟ ଜିନିଷ ଯେନ୍ଟା ସବୁଠୁ ବଡ଼ ସମସ୍ୟା ଆଜି ଯେନ୍ଥିର୍ ଲାଗି ମୁଇଁ ଲାଞ୍ଜିଗଡ଼କୁ ଆସିଛେ, ସେଇଟା ହେଉଛି ବେଦାନ୍ତ ବେପାରୁଆ ମନୋଭାବ। ଦେଖନ୍, ଗୋଟେ ଫ୍ୟାକ୍ଟ୍ରିରେ ସବୁ ପ୍ରକାର ଜିନିଷ ହେସି, କ୍ୟାଜୁଆଲିଟି ହେସି, ସବୁଯାକ ଜିନିଷ ହେସି, ସେଇଟା କମ୍ପାନୀର ଯଦି ପ୍ରକୃତ ସେଫ୍ଟି ମେଜର୍ ସେମାନେ ନେଇଥିବେ ଏବଂ ପ୍ରକୃତ ଭାବରେ ସେମାନେ ସମ୍ବେଦନଶୀଳ ସହିତ ଲୋକଙ୍କର ସମସ୍ୟାକେ ଚିନ୍ତା କରିଥିତେ, ସେମାନେ ଆଉ ଟିକେ କ୍ରିୟାଶୀଳ ହେଇଥିତେ। ମୁଇଁ ଦେଖିଲି ସେମାନେ ଯେତିକି ତତ୍ପର ମିଡ଼ିଆକେ ମ୍ୟାନେଜ୍ କରବାର୍ ଲାଗି, ସେମାନେ ଯେତିକି ତତ୍ପର ରାଜନେତାମାନଙ୍କେ ମ୍ୟାନେଜ୍ କରବାର୍ ଲାଗି, ସେତିକି ତତ୍ପର ସେମାନେ ସାଧାରଣ ଲୋକଙ୍କର ସମସ୍ୟାକେ ନେଇକରି ସେତିକି ତତ୍ପର ସେମାନେ ନେଇସେ ବୋଲିକରି ମୁଁ ଉପଲବ୍ଧି କଲି। ଏବଂ ମୋର ଏଇଟା ତାଙ୍କର ଲୋକେ ଡିମାଣ୍ଡ ରହିବା, ସ୍ପେଶିଆଲି ଆମେ ନେଇ ଚାହିଁବାର ପ୍ଲାଣ୍ଟ ବନ୍ଦ ହେଇଯିବ ଏରିଆରେ, ଆମେ ଚାହୁଁଛୁ ପ୍ଲାଣ୍ଟ ହଉ କିନ୍ତୁ ସମସାମୟିକ ଭାବରେ ଏରିଆ ଲୋକର ବିକାଶ ହଉ। ଛୋଟ ଛୋଟ ପିଲାମାନେ ଯେନ୍ମାନେ ପାଠ ପଢ଼ିକରି ଆସୁଛନ୍ ସେମାନଙ୍କୁ ମାଗଣା ଶିକ୍ଷା ପ୍ରଦାନ କରାଯାଉ, ଯେନ୍ ପିଲାମାନେ ପାଠ ପଢ଼ିକରି ଫେରୁଛନ୍ ତାଙ୍କେ ଏଇ ସଂସ୍ଥାରେ ଯଦି ତାଙ୍କର ଲାଇଫ୍ର ଚାକିରି ଅଛି ସେଇଟା ଇମିଡ଼ିଏଟ୍ଲି ତାଙ୍କେ ଦିଆଯାଉ। ସ୍ୱାସ୍ଥ୍ୟ ଉପରେ ବେଦାନ୍ତ ମେଡ଼ିକାଲରେ ସେମାନଙ୍କୁ ଚିକିତ୍ସା କରାଯାଉ, ଫ୍ରିରେ ଟ୍ରିଟମେଣ୍ଟ କରାଯାଉ, ଏସବୁ ଯାକ ଜିନିଷ ମୋର ଡିମାଣ୍ଡ ଥିଲା। ଆଜି ମୁଇଁ ନିର୍ଦ୍ଦିଷ୍ଟ ଭାବରେ ମୋର ଡିମାଣ୍ଡ ରଖବା ଯେନ୍ ଚାଷ ଜମି ଯେନ୍ କ୍ଷୟକ୍ଷତି ହେଇଛେ, ଯେନ୍ ଚାଷ ଜମିକେ 103 ଏକର କେତେ 109 ଏକର 109 ଏକର 18 ଡିସେମ୍ବରକେ ଯେନ୍ ପାଣି ମାଡ଼ିଯାଇଛେ, ଆଜି ଇମିଡ଼ିଏଟ୍ଲି ସେମାନେ ଚାଷ ନେଇ କରିପାରନ୍, ତା ନେକ୍ସଟ ବର୍ଷ ଗୋଟେ ବର୍ଷ ବି ଯଦି ସେମାନଙ୍କୁ ସାହାଯ୍ୟ ଦେଇ ଦିଆଯିବା ସେମାନେ ଆଗାମୀ ବର୍ଷ ସେମାନେ ଚାଷ ନେଇ କରିପାରନ୍, ଏଇଟା ବୈଜ୍ଞାନିକ ଦୃଷ୍ଟିକୋଣରୁ ମୁଇଁ କହୁଛେ। ତ ସେଥିଲାଗି 9 ବର୍ଷ ହେଲା ସେମାନଙ୍କୁ କୌଣସି ପ୍ରକାର ସାହାଯ୍ୟ ନେଇ ମିଲି, ମୋର ଡିମାଣ୍ଡ ରହିବା ଯେ ଯେନ୍ ଲୋକମାନଙ୍କର କ୍ଷୟକ୍ଷତି ହେଇଛେ ସେ ଲୋକମାନଙ୍କେ କମ୍ସେ କମ୍ 5 ରୁ 7 ବର୍ଷ ଲାଗି ତାଙ୍କେ କ୍ଷତିପୂରଣ ଦିଆଯାଉ, ଏବଂ ଆଗକେ ଫେର ତର୍ଜମା କରିକରି ଯଦି ସେନେ ଚାଷ ନେଇ ହେଇପାର୍ବା ସେ ଅବଧିକେ ଫେର ସେ ବଢ଼ାଯାଉ। ଦ୍ୱିତୀୟ ଜିନିଷ ହେଉଛେ ଯେ ଇମିଡ଼ିଏଟ୍ଲି ବେଦାନ୍ତ ଯେନ୍ ପାଖର ଯେନ୍ ଲୋକମାନଙ୍କର ଚାଷ ଜମିରେ ଯେନ୍ କ୍ଷୟକ୍ଷତି ହେଇଛେ ସେଟାକେ ଚିହ୍ନଟ କରିକରି ସେ ଏରିଆର ଲୋକମାନଙ୍କେ ଯେନ୍ ଜମି ନେଇକରି ବେଦାନ୍ତ ଦିନେ କାରଖାନା କରିଛେ ଗୋଟେ ଘରକେ ଆଟଲିଷ୍ଟ ଗୋଟେ କର୍ମସଂସ୍ଥାନ ଦିଆଯିବ। ଏବଂ ତୃତୀୟ ହେଉଛେ ଯେନ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଜି ବିକ୍ରି କରି ଅଛେ ଲାଞ୍ଜିଗଡ଼ ଏରିଆରେ, ଗୋଟେ ହସ୍ପିଟାଲ ମୁଇଁ କହିଥିଲି ଯେନ୍ CSR ଆକ୍ଟିଭିଟିଜ୍ ଉପରେ 100 ବେଡ଼ର ଗୋଟେ ହସ୍ପିଟାଲ ବେଦାନ୍ତ ତୁରନ୍ତ କାର୍ଯ୍ୟକ୍ରମ କରୁ ବୋଲିକରି ସେଇଟା ମୋର ତୁରନ୍ତ ଦାବି ରହିବା। ଆପଣମାନେ ନାଇଁ ଜାଣିଥିବେ ବେଦାନ୍ତର CSR ଫଣ୍ଡ ଭୁବନେଶ୍ୱରରେ ଖେଲ ଲାଗି, ଭୁବନେଶ୍ୱରରେ ଆନୁଷାଙ୍ଗିକ ଜିନିଷ ଲାଗି ଡାଇଭର୍ଟ ହେଇଛେ, କୌଣସି ଜନପ୍ରତିନିଧି ସେ ଉପରେ କ୍ୱେଶ୍ଚିନ୍ କେବେ ବି ନାଇଁ କରେ। ଏଇ ଏରିଆର ଯେନ୍ ପଇସା ଏ ଏରିଆରେ ଖର୍ଚ୍ଚ ହଉ, ଏରିଆରେ ବିକାଶ ହଉ, ମୁଁ ଆସିଲା ବେଳେ ଦେଖିଲି ରାସ୍ତାଘାଟର ଅବସ୍ଥା ଅତି ଶୋଚନୀୟ ଆଏ, ଏଇଟା ବେଦାନ୍ତର ପରିଚୟ ନାଇଁ। ସେ ଗୋଟେ ବଡ଼ ଫ୍ୟାକ୍ଟ୍ରି ହେଲେ ଗୋଟେ ଟାଉନସିପ୍ ଡେଭଲପ୍ କରିଯିବାର କଥା, ବେଦାନ୍ତର ଆନୁଷାଙ୍ଗିକ ବିକାଶ ହେଇଯିବାର କଥା, ଉନ୍ନତି ହେଇଯିବାର କଥା, ରାସ୍ତାଘାଟ ଠିକ୍ ହେଇଯିବାର କଥା, ହସ୍ପିଟାଲ ହେଇଯିବାର କଥା, ସ୍ୱାସ୍ଥ୍ୟ ଲାଗି ଭଲ ସ୍କୁଲ ହେଇଯିବାର କଥା। ମୁଇଁ ଶୁଣିବା ଲାଗି ପାଇଲି ଯେ ଯେନ୍ ପିଲାମାନେ ପାଠ ପଢ଼ୁଛନ୍ ସେନେ ପଇସା ଦେଇକରି ପାଠ ପଢ଼ୁଛନ୍ ସେମାନେ, ତ ଇ ଆଟଲିଷ୍ଟ ଏ ଅଞ୍ଚଳର ଯେନ୍ମାନେ ଗରିବ ମେଧାବୀ ପିଲାମାନେ ଅଛନ୍ ସେମାନଙ୍କେ ବେଦାନ୍ତ ଫ୍ରିରେ ପାଠ ପଢ଼ଉ, ଏଇଟା ମୋର ଡିମାଣ୍ଡ ରହିବା। ଦେଖ, ମୁଇଁ ଲାଷ୍ଟ ଯେତେବେଳେ ଆସିଥିଲି ମୋର ଲାଷ୍ଟ ମନ୍ଥରେ, ସେତେବେଳେ ମୁଇଁ ବେଦାନ୍ତ ବିଷୟରେ ମୋର ପର୍ଟିକୁଲାର ବକ୍ତବ୍ୟ ଥିଲା ମୋର କର୍ମୀ ସମ୍ମିଳନୀରେ। ମୁଇଁ କହିଥିଲି ସେତେବେଳେ ଯେ ଯେନ୍ ମାନେ ବେଦାନ୍ତ ଯେନ୍ ଏରିଆରେ ପ୍ଲାନ୍ କରିଛେ ଏବଂ ତାଙ୍କର ଯେନ୍ CSR ଆକ୍ଟିଭିଟିଜ୍ ଲାଗି ଯେନ୍ ଫଣ୍ଡ ତାଙ୍କର ରହିଛି ଜେନେରାଲି, ସେଇଟା ସେ ଅଞ୍ଚଳର ବିକାଶ ଲାଗି ନିୟୋଜିତ ହେବାର କଥା। ଦ୍ୱିତୀୟରେ ମୁଇଁ କହିଥିଲି
ଯେ ଯେନ୍ ପରିବାରର ଜମି ଆଉ ଯାଇଛେ ବେଦାନ୍ତ ଉପାୟ କରିଛେ ଏବଂ ଯେନ୍ମାନେ ଶିକ୍ଷିତ ଅଛନ୍ କି ଅଣଶିକ୍ଷିତ ବି ଯେନ୍ମାନେ ଅଛନ୍ ସ୍କିଲ୍ ଆଉ ଅନ୍ସ୍କିଲ୍ ସେମାନଙ୍କୁ ବେଦାନ୍ତରେ ଚାକିରି ଦିଆଯାଉ ତାଙ୍କର। ତୃତୀୟ ମୋର ଥିଲା ଯେ ସେମାନଙ୍କୁ ଆନୁଷାଙ୍ଗିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦିଆଯାଉ, ସେମାନଙ୍କ ପିଲାମାନଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରାଯାଉ। ଏ ଜିନିଷକେ ନେଇକରି ମୁଁ କହିଥିଲି ଆଗାମୀ ଦିନରେ ଆମର ଲଢ଼େଇ ହେବା, ଏବଂ ମୁଁ ଏଇଟା ବି କହିଥିଲି ଯେ କଳାହାଣ୍ଡିର ଲିଡର ମାନେ ଯେନ୍ମାନେ ବିଗତ ଦିନମାନଙ୍କର ଅଛନ୍ ସେମାନେ ଲାଞ୍ଜିଗଡ଼ର ସମସ୍ୟାକୁ ଅଣରେଖା କରିଛନ୍। ସବୁବେଳେ କମ୍ପାନୀ କୌଣସି ନା କୌଣସି ଆଳରେ କମ୍ପାନୀ ରାଜନୀତିରେ ପ୍ରବେଶ କରିଯାଇଛେ ବୋଲିକରି ମୁଁ ଉପଲବ୍ଧି କରୁଛେ। ଯେତେବେଳେ ନିର୍ବାଚନ ଆସି ସେତେବେଳେ କମ୍ପାନୀ ବିଷୟରେ ଚର୍ଚ୍ଚା ଆସି, କମ୍ପାନୀ ଚାହିଁଲେ ଏ ଏରିଆର ଏମ୍ଏଲ୍ଏ ଜିତିବେ, କମ୍ପାନୀ ଚାହିଁଲେ ଏରିଆରେ ଏମ୍ଏଲ୍ଏ ହାରବେ, ଏଇଟା ଚର୍ଚ୍ଚା ଆସି। ଏଇଟା ଆପଣମାନେ ଶୁଣିଥିବେ, ଏଇଟା ମୁଁ ବି ଶୁଣିଛେ ନିର୍ବାଚନ ଥିଲା ସମୟରେ। ଦ୍ୱିତୀୟ ଜିନିଷ ଯେନ୍ଟା ସବୁଠୁ ବଡ଼ ସମସ୍ୟା ଆଜି ଯେନ୍ଥିର ଲାଗି ମୁଁ ଲାଞ୍ଜିଗଡ଼କୁ ଆସିଛେ ସେଟା ହେଉଛି ବେଦାନ୍ତ ବେପାରୁଆ ମନୋଭାବ। ଦେଖନ୍, ଗୋଟେ ଫ୍ୟାକ୍ଟ୍ରିରେ ସବୁ ପ୍ରକାର ଜିନିଷ ହେସି, କ୍ୟାଜୁଆଲିଟି ହେସି, ସବୁଯାକ ଜିନିଷ ହେସି। ସେଟା କମ୍ପାନୀର ଯଦି ପ୍ରକୃତ ସେଫ୍ଟି ମେଜର ସେମାନେ ନେଇଥିତେ ଏବଂ ପ୍ରକୃତ ଭାବରେ ସେମାନେ ସମ୍ବେଦନଶୀଳତା ସହିତ ଲୋକଙ୍କର ସମସ୍ୟାକେ ଚିନ୍ତା କରିଥିତେ, ସେମାନେ ଆଉ ଟିକେ କ୍ରିୟାଶୀଳ ହେଇଥିତେ। ମୁଁ ଦେଖିଲି ସେମାନେ ଯେତିକି ତତ୍ପର ମିଡ଼ିଆକେ ମ୍ୟାନେଜ୍ କରବାର୍ ଲାଗି, ସେମାନେ ଯେତିକି ତତ୍ପର ରାଜନେତାମାନଙ୍କେ ମ୍ୟାନେଜ୍ କରବାର୍ ଲାଗି, ସେତିକି ତତ୍ପର ସେମାନେ ସାଧାରଣ ଲୋକଙ୍କର ସମସ୍ୟାକେ ନେଇକରି ସେତିକି ତତ୍ପର ସେମାନେ ନେଇସେ ବୋଲିକରି ମୁଁ ଉପଲବ୍ଧି କଲି। ଏବଂ ମୋର ଏଇଟା ତାଙ୍କ ଲୋକେ ଡିମାଣ୍ଡ ରହିବା, ସ୍ପେଶିଆଲି ଆମେ ନେଇ ଚାହିଁବାର ପ୍ଲାଣ୍ଟ ବନ୍ଦ ହେଇଯାଉ ଏରିଆରେ ବୋଲିକରି, ଆମେ ଚାହୁଁଛୁ ପ୍ଲାଣ୍ଟ ହଉ କିନ୍ତୁ ସମସାମୟିକ ଭାବରେ ଏରିଆ ଲୋକର ବିକାଶ ହଉ। ଛୋଟ ଛୋଟ ପିଲାମାନେ ଯେନ୍ମାନେ ପାଠ ପଢ଼ିକରି ଆସୁଛନ୍ ସେମାନଙ୍କୁ ମାଗଣା ଶିକ୍ଷା ପ୍ରଦାନ କରାଯାଉ, ଯେନ୍ ପିଲାମାନେ ପାଠ ପଢ଼ିକରି ଫେରୁଛନ୍ ତାଙ୍କେ ଏଇ ସଂସ୍ଥାରେ ଯଦି ତାଙ୍କର ଲାଇକ୍ର ଚାକିରି ଅଛି ସେଟା ଇମିଡ଼ିଏଟଲି ତାଙ୍କେ ଦିଆଯାଉ। ସ୍ୱାସ୍ଥ୍ୟ ଉପରେ ବେଦାନ୍ତ ମେଡ଼ିକାଲରେ ସେମାନଙ୍କୁ ଚିକିତ୍ସା କରାଯାଉ, ଫ୍ରିରେ ଟ୍ରିଟମେଣ୍ଟ କରାଯାଉ, ଏସବୁ ଯାକ ଜିନିଷ ମୋର ଡିମାଣ୍ଡ ଥିଲା। ଆଜି ମୁଇଁ ନିର୍ଦ୍ଦିଷ୍ଟ ଭାବରେ ମୋର ଡିମାଣ୍ଡ ରହିବା ଯେନ୍ ଚାଷ ଜମି ଯେନ୍ କ୍ଷୟକ୍ଷତି ହେଇଛେ, ଯେନ୍ ଚାଷ ଜମିକେ 103 ଏକର କେତେ 109 ଏକର 109 ଏକର 18 ଡିସେମ୍ବରକେ ଯେନ୍ ପାଣି ମାଡ଼ି ଯାଇଛେ, ଆଜି ଇମିଡ଼ିଏଟଲି ସେମାନେ ଚାଷ ନେଇ କରିପାରନ୍, ତା ନେକ୍ସଟ ବର୍ଷ ଗୋଟେ ବର୍ଷ ବି ଯଦି ସେମାନଙ୍କେ ସାହାଯ୍ୟ ଦେଇ ଦିଆଯିବା ସେମାନେ ଆଗାମୀ ବର୍ଷ ସେନେ ଚାଷ ନେଇ କରିପାରନ୍। ଏଇଟା ବୈଜ୍ଞାନିକ ଦୃଷ୍ଟିକୋଣରୁ ମୁଁ କହୁଛେ, ତ ସେଥିଲାଗି 9 ବର୍ଷ ହେଲା ସେମାନଙ୍କେ କୌଣସି ପ୍ରକାର ସାହାଯ୍ୟ ନେଇ ମିଲି। ମୋର ଡିମାଣ୍ଡ ରହିବା ଯେ ଯେନ୍ ଲୋକମାନଙ୍କର କ୍ଷୟକ୍ଷତି ହେଇଛେ ସେ ଲୋକମାନଙ୍କେ କମ୍ସେ କମ୍ 5 ରୁ 7 ବର୍ଷ ଲାଗି ତାଙ୍କେ କ୍ଷତିପୂରଣ ଦିଆଯାଉ, ଏବଂ ଆଗକେ ଫେର ତର୍ଜମା କରିକରି ଯଦି ସେନେ ଚାଷ ନେଇ ପାର୍ବା ସେ ଅବଧିକେ ଫେର ସେ ବଢ଼ାଯାଉ। ଦ୍ୱିତୀୟ ଜିନିଷ ହେଉଛେ ଯେ ଇମିଡ଼ିଏଟଲି ବେଦାନ୍ତ ଯେନ୍ ପାଖର ଯେନ୍ ଲୋକମାନଙ୍କର ଚାଷ ଜମିର ଯେନ୍ କ୍ଷୟକ୍ଷତି ହେଇଛେ ସେଟାକେ ଚିହ୍ନଟ କରିକରି ସେ ଏରିଆର ଲୋକମାନଙ୍କେ ଯେନ୍ ଜମି ନେଇକରି ବେଦାନ୍ତ ଦିନେ କାରଖାନା କରିଛେ ଗୋଟେ ଘରକେ ଆଟଲିଷ୍ଟ ଗୋଟେ କର୍ମସଂସ୍ଥାନ ଦିଆଯାଉ। ଏବଂ ତୃତୀୟ ହେଉଛେ ଯେନ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଜି ବିକ୍ରି କରି ଅଛେ ଲାଞ୍ଜିଗଡ଼ ଏରିଆରେ, ଗୋଟେ ହସ୍ପିଟାଲ ମୁଁ କହିଥିଲି ଯେନ୍ ସିଆସ୍ଆର୍ ଆକ୍ଟିଭିଟିଜ୍ ଉପରେ 100 ବେଡ଼ର ଗୋଟେ ହସ୍ପିଟାଲ ବେଦାନ୍ତ ତୁରନ୍ତ କାର୍ଯ୍ୟକ୍ରମ କରୁ ବୋଲିକରି ସେଟା ମୋର ତୁରନ୍ତ ଦାବି ରହିବା। ଆପଣମାନେ ନେଇ ଜାଣିଥିବେ ବେଦାନ୍ତର ସିଏସ୍ଆର୍ ଫଣ୍ଡ ଭୁବନେଶ୍ୱରରେ ଖେଲ ଲାଗି, ଭୁବନେଶ୍ୱରରେ ଆନୁଷାଙ୍ଗିକ ଜିନିଷ ଲାଗି ଡାଇଭର୍ଟ ହେଇଛେ, କୌଣସି ଜନପ୍ରତିନିଧି ସେ ଉପରେ କ୍ୱେଶ୍ଚିନ୍ କେବେ ବି ନାଇଁ କରି। ଇ ଏରିଆର ଯେନ୍ ପଇସା ଇ ଏରିଆରେ ଖର୍ଚ୍ଚ ହଉ, ଏରିଆରେ ବିକାଶ ହଉ। ମୁଁ ଆସିଲା ବେଳେ ଦେଖିଲି ରାସ୍ତାଘାଟର ଅବସ୍ଥା ଅତି ଶୋଚନୀୟ ହୁଏ, ଇଟା ବେଦାନ୍ତର ପରିଚୟ ନାଇଁ। ସେ ଗୋଟେ ବଡ଼ ଫ୍ୟାକ୍ଟ୍ରି ହେଲେ ଗୋଟେ ଟାଉନସିପ୍ ଡେଭଲପ୍ କରିଯିବାର କଥା, ବେଦାନ୍ତର ଆନୁଷାଙ୍ଗିକ ବିକାଶ ହେଇଯିବାର କଥା, ଉନ୍ନତି ହେଇଯିବାର କଥା, ରାସ୍ତାଘାଟ ଠିକ୍ ହେଇଯିବାର କଥା, ହସ୍ପିଟାଲ ହେଇଯିବାର କଥା, ସ୍ୱାସ୍ଥ୍ୟ ଲାଗି ଭଲ ସ୍କୁଲ ହେଇଯିବାର କଥା। ମୁଁ ଶୁଣିବା ଲାଗି ପାଇଲି ଯେ ଯେନ୍ ପିଲାମାନେ ପାଠ ପଢ଼ୁଛନ୍ ସେନେ ପଇସା ଦେଇକରି ପାଠ ପଢ଼ୁଛନ୍ ସେମାନେ, ତ ଇ ଆଟଲିଷ୍ଟ ଏ ଅଞ୍ଚଳର ଯେନ୍ମାନେ ଗରିବ ମେଧାବୀ ପିଲାମାନେ ଅଛନ୍ ସେମାନଙ୍କେ ବେଦାନ୍ ଫ୍ରିରେ ପାଠ ପଢ଼ଉ, ଏଇଟା ମୋର ଡିମାଣ୍ଡ ରହିବା। ଏବଂ ଆପଣ ବିଭିନ୍ନ ସମୟରେ କଳାହାଣ୍ଡିର ବିଭିନ୍ନ ସମସ୍ୟା କଳାହାଣ୍ଡିରୁ ଆରମ୍ଭ କରି ରାଜଧାନୀ ବିଦେଶରେ ବି ଆପଣ ବିଭିନ୍ନ ସମସ୍ୟା ସମୟରେ ତେବେ ବେଦାନ୍ତ ଚରମ ବିଫଳତା ଆଉ ଲୋକଙ୍କୁ ବିପଦ ପୂର୍ଣ୍ଣ ଠେଲି ଦେବାକୁ ଆପଣଙ୍କ ଆଗାମୀ ପଦକ୍ଷେପ କ'ଣ? ଦେଖନ୍, ମୁଇଁ ତ ପଛଘୁଞ୍ଚା ଦେବାର ଲୋକ ନାଇଁ ସେ କେବେ କି କୌଣସି ଜିନିଷରେ କେହି ବି କେବେ, ଆପଣମାନେ ସମସ୍ତେ ଜାଣିଛନ୍ ମୋର ସ୍ୱରକେ ଦବାଇ ଦିଆ ନେଇ ନେଇପାରେ। ମୁଇଁ ବାରମ୍ବାର ମୋର ସ୍ୱରକେ ସାଣିତ କରିବି, ଏ ଅଞ୍ଚଳବାସୀଙ୍କର ସଙ୍ଗେ ଅଛେ, ନିର୍ଣ୍ଣାୟକ ଲଢ଼େଇ ଲାଗି ଆମେ ତୟାର ହେଉଛୁ। ଆମେ ଆଗାମୀ ଦିନରେ ଆପଣ ଦେଖିବେ ଏଇ ଅଞ୍ଚଳରେ ଏ ଲୋକଙ୍କର ସମସ୍ୟାକେ ନେଇକରି ଗୋଟେ ବିରାଟ ଜନସମାବେଶ ହେବା ଲାଗି ଯାଉଛେ। ମୋର ଜନସମାବେଶ ମାନେ ଆପଣମାନେ କଳାହାଣ୍ଡି ଲୋକ ଦେଖିଛନ୍, ଆଉ ମୋର ଜନସମାବେଶ ସାଧାରଣ ଜନସମାବେଶ ନାଇଁ, ହେଇ ଗୋଟେ ନିର୍ଣ୍ଣାୟକ ଜନସମାବେଶ ହେବା। ଆଉ ମୁଁ ଅନୁରୋଧ କରିବି
तार पूर्व बेदांत कर्तृपक्ष जदि मोर आवास पहुँची पार्बा तक लगे मुझे अनुरोध करी से इमिडिएटली जिन समस्या मैंने अच्छे से रिजल्व कर जदि आम सात आठ दिन दस दिन भितर आम कौन प्रकार रिजल्ट नहीं पारू और एरिया लोकर फिडबैक आम नमु जदि तर समस्या पूरण नहीं पार्ला बोले आम जेनटा मुझे कहली गोटे विराट समावेश लांजीगढ़ हवा एवं एबे भी कहूचे आम प्लांट बंद करवार पक्ष में नहीं से कितु तुम्हें जदि ग्रांटेड भावुच कलाहांडी लोक के जदि ग्रांटेड भावुच लांजीगढ़वासी के ये बरदास्त नहीं कराए से तुम्हें भी भल कर रह से भी भल कर रह एरिया जुवक मुहरें हस फुटु चाषी तार चाष करू अनुसायी जेन बेकारी जुवक मैंने अच्छा से वेदांत कर्मसंस्थान पन् बाहर आसिकर क्या जाइने कर्मसंस्थान पाए लोक इवेन मोर लगे खबर अच्छे जेन छोट छोट पेटी ठिकादार मैंने भी जेन मैंने काम करवार कथा एरिया ठिकादार मान के भी नहीं दिया जीवार काम बाहर लोक आसिकर काम करुचन ट्रांसपोर्टेशन बाहर ठिकादार मैंने काम करुचन क्या जी कलाहांडी में कण अभाव अच्छे कलाहांडी भी ठिकादार अच्छा कलाहांडी भी ट्रांसपोर्टर अच्छा अग्राधिकार दि जाऊ मुई इने के मुंड नहीं खेले थी किंतु एबे मुझे चिंता करुचे यहाँ हूँ आमर लगे समस्त लगे समय विशेषकर मीडिया भाई मानके निवेदन करी तुम मान शोण के साणित करवार आवश्यकता अच्छे कौन से प्रकार छोट छोट जिनिस आम मुंड नहीं खेल कर बृहत कलाहां जेन समस्या लांजीगढ़ में ଶୁଣ ଆମେ କହୁଛି ବେଦାନ୍ତ ବସିଲାଠୁ ଯେନ୍ ଆସବନ୍ଦ କରିଦେଲେ ଆସବନ୍ଦ କଲାଠୁ ସେ ବୁଝେଇଲା ଯେ ଏକର ପ୍ରତି ଆଠ ହଜାର ଟଙ୍କା ଦିଆଯିବ ଯେ ଦେଲା ଦୁଇ ଚାରି ବର୍ଷ କି ଛଅ ବର୍ଷ ଦେଲା ଆଜିକି ନଅ ବର୍ଷ ହେଲା ଆଜ୍ଞା ଦେଉନାହିଁ ଦେଶ ପତ୍ର ବି ଚାଲିଛି ଆଜ୍ଞା ଦେଶରେ ବି କିଛି ଡିସାଇଡ଼ ନାଇଁ ନେଲେ ଏ ଆସବନ୍ଦଟା ଆଜ୍ଞା ଭାଙ୍ଗିଗଲା ଭାଙ୍ଗିଗଲା ଯେତେବେଳେ ଆମର ସମ୍ପତ୍ତି ବାଡ଼ି ଜମି ବାଡ଼ି ସବୁ କ୍ଷତିଗ୍ରସ୍ତ ହେଇଗଲା ପଥର ମାଟି ଆଠେ ଜଙ୍ଗେ ଲଗାଇଗଲା ଶହେ ନଅ ଏକର ସଇଁତିରିଶ ଡିସିମିଲ୍ ଆଜ୍ଞା ସିଟ୍ ଜମି ବାଡ଼ି ଅଛି ତେଣୁକରି ଆମେ ଗରିବ ଦୁଃଖୀ ଲୋକ ଆଜ୍ଞା ପୁରୀ ବଞ୍ଚୁ ହେଲେ ଏକର ପ୍ରତି ପଚିଶ କୋଟି ଧାନ ହେଲେ ବି ଆଜ୍ଞା ତିନି ହଜାର ଲକ୍ଷ କ୍ୱିଣ୍ଟାଲ ହେଲେ ବି ଅଶୀ ହଜାର ଟଙ୍କା ହେଉଛି ଆଜ୍ଞା ସେ ବୋଲୁଛି ନା ଆଠ ବର୍ଷଟା ପଛେ ଦେବି ଆର୍ ବର୍ଷେଟା ନେଇଯ ଆରି ମୁଇଁ ଜମି ନେବି ନାହିଁ ଆମେ ବୋଲୁଛୁ ଆଜ୍ଞା ଚାଷୀ ବୋଲୁଛୁ ଜମି ନେଇଯା ଜମିର କିଛି ଭ୍ୟାଲୁ ନାହିଁ ଆଉ ନଅ ବର୍ଷର ଟଙ୍କା ଆମକୁ ଦେଇଦିଏ ଏଠିକି କହୁଛୁ ଆଜ୍ଞା ତାପରେ ଲାଞ୍ଜିଗଡ଼ ମେଡ଼ିକାଲ ଚାଲିଛି ଆଜ୍ଞା ଗଭର୍ଣ୍ଣମେଣ୍ଟ ଔଷଧ ବାକି ଆଣିକି ସେ ସପ୍ଲାଏ କରୁଛି କିଏ ହେଉନାହିଁ କିଏ ଯାଉଛି କଟକ ଭୁବନେଶ୍ୱର ବ୍ରହ୍ମପୁର ୱାଲ୍ଟର ଯାଇକରି ଭଲ ହେଉଛି ନ ହେବା ଲୋକ ମରିବି ଯାଉଛନ୍ତି ଜୋର ଶୁଣିକରି ଆଜ୍ଞା ଲାଞ୍ଜିଗଡ଼ ଜୋର ବେମାର ଦୁଃଖିକରି ଇଏ ହେଉଛି ଗରିବ ଦୁଃଖୀ ପିଲାମାନେ ପଇସା ଥିବା ଲୋକ ଆଜ୍ଞା ପାଠ ପଢ଼ୁଛନ୍ ବେଦାନ୍ତ ଯାହାର ପଇସା ନାହିଁ ସେ ପିଲାଠୁ କାଲୁଙ୍ଗା ହେଉ ଚାକିରି ବାକିରି ରାୟଗଡ଼ା ଜିଲ୍ଲା ନାହିଁ କି କଳାହାଣ୍ଡି ଜିଲ୍ଲା ନାହିଁ ଆଜ୍ଞା ବାହାର ଲୋକ ଆସିକରି କାମଧାମ କରୁଛନ୍ତି ଟାଉଟିଆ ଦେଖୁଛନ୍ତି ଏଠି ଆଜ୍ଞା ଏଇ ବେଦାନ୍ତ ଏମିତି ଇଏ ହେଉଛି।